ସେଦିନ ପ୍ରଧାନ ମାଆର ଆଖିକୁ ନିଦ ନଥିଲା। କେମିତି ବା ହୁଅନ୍ତା? ସକାଳ ହେଲେ ପୁଅ ତାର ଘରକୁ ଫେରିବ। କାହିଁ କେତେ ଦିନ ପୁଅକୁ ସେ ଦେଖିନି। ମା ମନରେ ଖୁସି ଯେତିକି, ଦୁଃଖ ବି ସେତିକି। ପ୍ରଧାନ ବୁଢ଼ା ମରିବାର ଆଜକୁ 12 ବର୍ଷ ହୋଇଗଲାଣି। ବୁଢ଼ା ମଲା ବେଳେ ବେଳେ ବୁଢ଼ୀର କାନେ ବାରେ ବାରେ କହିଥିଲା, ପୁଅଟାକୁ ମୋର ମଣିଷ ଭଳିଆ ମଣିଷଟିଏ କରିବୁଲ ବୁଢ଼ୀ। ଆଜି ହୁଏତ ବୁଢ଼ା ଥିଲେ କେତେ ଖୁସି ହୋଇଥାନ୍ତା। ପୁଅ ତାର ଫୌଜିରେ କାମ କରେ। ବୁଢ଼ା କଥା ମନେ ପଡ଼ିବାରୁ ପ୍ରଧାନ ବୁଢ଼ୀର ଆଖିରେ 2 ଟୋପା ଲୁହ ଜକେଇ ଆସିଲା। ମନକୁ ଦମ୍ଭ କରି କହିଲା, ଛି ଛି, ସକାଳେ ଯଦି ପୁଅ ତାର ଏ ମଳିନ ଚେହେରାଟାକୁ ଦେଖିବ, କ'ଣ ଭାବିବ ସେ? ମା ତାର ଖାଉନି କି କ'ଣ ନା କ'ଣ? ବୁଢ଼ୀ କଡ଼ ଲେଉଟାଉ ଲେଉଟାଉ କ'ଣ କେଜାଣି ମନେ ପଡ଼ିଗଲା ବୋଧେ ଧାଇଁଗଲା ରୋଷେଇ ଘରକୁ। ମୁଣ୍ଡରେ ହାତ ବାଡ଼େଇ କହିଲା, ଏ ପୋଡ଼ା ଲଗା ମୂଷାଙ୍କୁ ଆଉ କ'ଣ ହେବ? ପୁଅଟା ତାର ବଢ଼ି ଚୁରାକୁ ବହୁତ ପସନ୍ଦ କରେ। ହେଲେ ହେଲେ ମୂଷା ଗୁଡ଼ାକ ଗୋଟା ପରେ ଗୋଟା ବଢ଼ି ବୋହି ନେବାରେ ଚାଲିଛନ୍ତି। ବୁଢ଼ୀ ବଢ଼ିକୁ ନେଇ ଶିକାରେ ଟଙ୍ଗା ହୋଇଥିବା ଇଲିଶି ଶୁଖୁଆ ପାଖରେ ଏମିତି ରଖିଦେଲା ଯେ ମୂଷା ଯିବାର ବାଟ ନଥିଲା। ଗତ 3 ବର୍ଷ ଧରି ଛପର ହୋଇନଥିବା ଘରକୁ ବୁଢ଼ୀ ଏ ବର୍ଷ ପଡ଼ିଶା ଘର ସନାକୁ ଡାକି ଛପର କରାଇଛି। ଗଲା ସନ ଚିଠିରେ ପୁଅ ତାଗିଦ କରି କହିଥିଲା, ଯଦି ଛପର ଘର ଠିକ୍ ସେ ନ ହୁଏ ଏସନ ବି ସେ ଘରକୁ ଆସିବନି। ମାଆର ମାତୃତ୍ୱ ଜାଗି ଉଠିଲା କି କ'ଣ? ସେ ଖାସା କରି ପୁଅ ଶୋଇବା ଘରର ଛପରଟାକୁ 3 ଲେଉଟା କରି କରିଦେଲା। ଛପର ବାବଦରେ ପ୍ରଧାନ ମା ସନାକୁ 2 ଟଙ୍କା ସାଙ୍ଗକୁ 2 ପୁଞ୍ଜା ଜହ୍ନି ଆଉ ଗୋଟେ ପାଣି କଖାରୁ ବଢ଼ାଇ ଦେଇ କହିଲା, ନେ ସନା ନେ, ବାକି ଟଙ୍କାଟା ମୋ ପୁଅ ଆସିଲେ ତୋତେ ଦେଇଦେବି। ସନା କିନ୍ତୁ ଗେରେ ଗେରେ ହୋଇ କହିଥିଲା, ଏ କି ରକମର କଥା ହୋ? ଆଜିକାଲିକା ମଜୁରୀ ଦର ତମକୁ କ'ଣ ଜଣା ନାହିଁ? 5 ଟଙ୍କା ସାଙ୍ଗକୁ 2 ବେଳାର ପଖାଳ କଂସାଏ ସହିତ ନାଲି ଚା 2 ଢୋକ ନହେଲେ ନ ହୁଏ। ଖାଲି କ'ଣ ଏତିକି? ମୋତିଆରା ପତର ସାଙ୍ଗକୁ ଚୁନା 2 କଡ଼ା ପୁରା ଲୋଡ଼ା। ତୁମ 2 ଟଙ୍କାକୁ ପଚାରେ କିଏ? ସନା ଆଉ ଟିକେ ବାହାପି ମାରି କହିଲା, ଆର ଗାଁ ଗୁମାସ୍ତା ପରା ମୋତେ କେତେ ଅନୁରୋଧ କରୁଥିଲେ ତାଙ୍କ ଛପର କରାଇବା ଲାଗି। ଦିନକୁ ମଜୁରୀ 12 ଟଙ୍କା। ପଡ଼ିଶା ବୋଲି ମୁଁ ତୁମକୁ ଆଗ ଦେଖିଲି, ହେଲେ ତମେ ଜମାରୁ ଠିକ୍ କଲନି। ପ୍ରଧାନ ମାଆକୁ କଳିରେ କିଏ ବା ଟପିଯିବ? ସେ ବି ମୁହଁକୁ ମୁହଁ ଯୋଡ଼ି କହିଲା, ହଉ ହଉ, ମୋ ପୁଅ କହିଛି ଗଲା ସନ ଇଟା ଘର କରିବ ବୋଲି। ଘର ଥରେ ହୋଇଗଲେ ତୋତେ ପଚାରେ କିଏ? ସନା ଜାଣିଲା ବୁଢ଼ୀକୁ ଆଉ ପାରି ହେବନି। ତେଣୁ ସେ ତାର ଗଳାକୁ ଟିକେ ନରମ କରି କହିଲା, ବୁଢ଼ୀ ମା, ପଇସା ତ ପୁଅ ଆସିଲେ ମିଳିବ, ସେ କଥା ତ ମୁଁ ଜାଣିଲି। କଥା କ'ଣ କି, ଶିକାରେ ଟଙ୍ଗା ହୋଇଥିବା ଇଲିଶି ଶୁଖୁଆ ଗନ୍ଧରେ ମୋ ପେଟଟା କଡ଼ କଡ଼ ଡାକ ଦେଲାଣି। ଯଦି ଲାଞ୍ଜ ଆଳୁ 2 ପଟ ମିଳେ ତାହେଲେ କଥା ସରିଲା। ସନା ମୋର ଇଲିଶି ଶୁଖୁଆର ନାଁ ଶୁଣି ବୁଢ଼ୀର ରାଗ ଯାଇ 3 ସ୍ୱରରେ। ସନାକୁ ବୋଧେ ଜଣା ନାହିଁ, ତା ବିଲେଇ ପ୍ରଧାନ ବୁଢ଼ୀର ଶିକାରୁ ଗୋଟେ ଶୁଖୁଆ ଝାମ୍ପି ନେଇଥିଲା। ପ୍ରଧାନ ବୁଢ଼ୀର 3 ଦିନର କସରତ ପରେ ବିଲେଇକୁ ଧରି ଗୋଟେ ମାଟି ଗାଡ଼ୁଆରେ ପୂରେଇ ବାଡ଼ି ପଛପଟ ମାଟି ଗଦାରୁ ଏମିତି ଗଡ଼େଇ ଦେଇଥିଲା ଯେ ସେଇଦିନୁ ବିଲେଇଟାର ମୁହଁ ବଙ୍କା ହୋଇ ରହିଛି। ପ୍ରଧାନ ମା ଭାବୁଥିଲା ସନାକୁ ଏମିତି ପାନି ଦିଅନ୍ତା, ହେଲେ ବିଲେଇ ରୂପକ ଏତେ ବଡ଼ ମଣିଷଟାକୁ ସିଏ କ'ଣ ଉଠାଇ ପାରିବ ନା ଗଡ଼ାଇ ପାରିବ? ନାଇଁ ନାଇଁ, ତାକୁ ଉଚିତ ଶିକ୍ଷା ଦେବାକୁ ହେବ। ଏକଥା ଭାବି ବୁଢ଼ୀ ଯେତେବେଳେ ମୁଣ୍ଡ ହଲେଇ କଡ଼ ଲେଉଟାଇ ଦେଲା, ଖଟ ଉପରୁ ଏମିତି ଲାଦିକିନା ତଳେ ପଡ଼ିଲା ଯେ ତଳେ ରଖା ହେଇଥିବା ଗୋଟେ ବଡ଼ କଖାରୁ ଛେଞ୍ଚରା ହୋଇଗଲା। କେବଳ ଏତିକି ନୁହେଁ, ବୁଢ଼ୀର ଅଣ୍ଟାରେ ଚୋଟ ଲାଗିଲା। ଅଣ୍ଟାକୁ ଧରି ପ୍ରଧାନ ମା ଉଠିବାକୁ ଚେଷ୍ଟା କଲା। ସକାଳ ହେଲେ ପୁଅ ତାର ଆସିବ। ଏ ପୋଡ଼ା ଲଗା ଆଖିକୁ ନିଦ କେଜାଣି କାହିଁକି ଆସିଲା? ଯଦି ବା ଆସିଲା, ଏ ବାଡ଼ି ପଶା ସନା କାହିଁକି ବା ତା ସ୍ୱପ୍ନରେ ଆସିଲା କେଜାଣି? ସକାଳ ହେବାକୁ 1 ଘଡ଼ି ବାକି ଅଛି। କାଉର କାହା କାହା ରାବ ଶୁଭିଲାଣି। ପଞ୍ଚେଇ ନାନୀଟା ଘର ଆଗଣାରେ ଗୋବର ପାଣି ପକାଇଲାଣି। ଆର ମୁଣ୍ଡର ଶୁକୁଟା ସ୍ତ୍ରୀଟା ଓଦା ସରସର ଲୁଗାଟାରେ ଘର ଆଡ଼କୁ ମାଳି ଚାଲିଛି। ବେହେରା ଘରର ଗାଡ଼ୁ ବଳଦ 2ଟାକୁ ଜଞ୍ଚି ଖଳା ଆଡ଼କୁ ମାଳି ଚାଲିଛି ଭିଙ୍ଗଳା ପକାଇବା ଲାଗି। ପ୍ରଧାନ ମାଆଟା ଲାଗି ପଡ଼ିଲା ରୋଷେଇ ଦାୟିତ୍ୱରେ। ସକାଳ ଯାଇ 2 ଘଡ଼ି ଦିନ ହେଲା। ରୋଷେଇ ହୋଇଥିବା ଖାଦ୍ୟ ଗୁଡ଼ାକ ଥଣ୍ଡା ହେବାକୁ ଲାଗିଲାଣି, ହେଲେ ପୁଅର ଦେଖା ନାହିଁ। ପ୍ରଧାନ ମାଆଟାର ମନ କାହିଁକି କେଜାଣି ଅସ୍ତବ୍ୟସ୍ତ ହେବାରୁ ମା ଗଜବାଣୀଙ୍କ ନିକଟରେ ଦୀପଟିଏ ଦାଳିଦେଲା। ହେ ମା, ପୁଅଟାକୁ ମୋର ଭଲରେ ଭଲରେ ବାଟ କଢ଼େଇ ନେଇଆ, ତୋତେ ଗଡ଼ିଶା ମାଛ ପୋଡ଼ାଟିଏ ଦେବି।
ଦିନ ଗଡ଼ି ସନ୍ଧ୍ୟା ହେବାକୁ ବସିଲାଣି। ପକ୍ଷୀ ଗୁଡ଼ାକ ବସାକୁ ଫେରିଲାଣି, ହେଲେ ପୁଅ ତାର ଘରକୁ ଫେରିଲାଣି। କ'ଣ ହେଲା? ଯଦି ବି ଆସିବାର ନଥିଲା ଡାକଟିଏ ତ କରିଦେଇଥାନ୍ତା। ଠିକ୍ ଏତିକି ସମୟରେ ପ୍ରଧାନ ମା ଦେଖିଲା ସନା ଚୌକିଆ ବାବୁଙ୍କୁ ଧରି ତା ଘର ଆଡ଼େ ମାଡ଼ି ଆସୁଛି। ବୁଢ଼ୀ ସନାକୁ କଥା ଦେଇଥିଲା ପୁଅ ଆସିବା ଦିନ ଛପର ବାବଦରେ ବାକି ଥିବା ଟଙ୍କାଟା ଦେଇଦେବ। ସେଥିଲାଗି ବୋଧେ ଏ ବାଡ଼ି ପଶା ସନା ତା ଘରକୁ ଆସୁଛି। ହେଲେ ଏ ଚୌକିଆ ବାବୁଙ୍କର ପିଠିରେ କାମ କ'ଣ? ଚୌକିଆ ଆଉ ସନା ଦୁହେଁ ଆସି ପ୍ରଧାନ ମା ନିକଟରେ ଉପସ୍ଥିତ ହେଲେ। ପ୍ରଧାନ ମା ଏମାନଙ୍କୁ ଦେଖି ପଚାରିଲା, କିରେ ସନା, କ'ଣ ହେଲା କିରେ? ସନା ଆଖିରୁ ଲୁହ ଦୁଇ ଟୋପା ଝରିଗଲା। କିରେ କାନ୍ଦୁଛୁ କାହିଁକି? ତୋ ବାକି ପଇସା ତ ମୁଁ ତତେ ଦେଇଦେବି। ସନା ପ୍ରଧାନ ମାଟାକୁ କୁଣ୍ଢେଇ ପକାଇ କହିଲା, ମା, ବାବୁ ଆଉ ଏ ଦୁନିଆରେ ନାହିଁ। ଆରପାଟି ସୀମାରେ ବାବୁକୁ ଗୁଳି ବାଜିବାରୁ ବାବୁ ଆମର ଶହୀଦ ହୋଇଯାଇଛି। ବାବୁ ହେଲା ପ୍ରଧାନ ମାର ପୁଅର ନାଁ। ପ୍ରଧାନ ମାଟା ସନାକୁ ତାଠାରୁ ଅଲଗା କରି କହିଲା, ମୋ ସହିତ ଏମିତି ମଜାକ କରିବାକୁ ତୋତେ ଲାଜ ଲାଗୁନି? ତୁ ଇଲିଶି ଶୁଖୁଆ ଖାଇବୁ ପରା କହୁଥିଲୁ, ର ମୁଁ ତୋତେ ଦଉଛି। ଠିକ୍ ଏହି ସମୟରେ ଚୌକିଆ ବାବୁଟା ପଛରୁ କହିଲା, ହଁ ମାଉସୀ, ତମ ପୁଅ ବାବୁ ଆମ ଦେଶ ଲାଗି ଶହୀଦ ହୋଇଗଲା। ବୁଢ଼ୀକୁ ଆଉ ସମ୍ଭାଳେ କିଏ? ଲାଥକିନା ତଳେ ବସି ପଡ଼ିଲା। ବୁଢ଼ୀର କାନ୍ଦରେ ପଡ଼ିଶା ଘର ଲୋକେ ଏକାଠି ହୋଇଗଲେ। ଛାତିରେ ହାତ ପିଟୁଥାଏ, ମୁଣ୍ଡକୁ କେତେ ଯେ ମାରୁଥାଏ ତାର ହିସାବ ନାହିଁ। ସେ କି କରୁଣ ଦୃଶ୍ୟ! ଅସହରା ବୁଢ଼ୀଟିଏ ତା ପୁଅକୁ ହରାଇ ଦେଲା ଆଜି। ବୁଢ଼ୀ ମନେ ମନେ କହିଲା, ସବୁ ଏ ବାଡ଼ି ପଶା ସନା ଲାଗି। ସିଏ ମୋ ଇଲିଶି ଶୁଖୁଆ ଉପରେ ନଜର ଲଗେଇଲାନି ଯେ ମୋ ପୁଅ ଉପରେ ନଜର ଲଗେଇ ଦେଲା।